ବିଜେଡିର ଇଲେକ୍ଟ୍ରାଲ ବଣ୍ଡକୁ ନେଇ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀଙ୍କ ଏକ୍ସ ପୋଷ୍ଟକୁ ନେଇ ଚର୍ଚ୍ଚା। ମୁଣ୍ଡ ପିଛା ହାରରେ ବିଜେଡିର ଇଲେକ୍ଟ୍ରାଲ ବଣ୍ଡ ବିଜେପି ଠାରୁ ଚାରି ଗୁଣା ଅଧିକ। ସଂସଦୀୟ କ୍ଷେତ୍ର ଖର୍ଚ୍ଚର 36 ଗୁଣା ଅଧିକ ବିଜେଡିର ଇଲେକ୍ଟ୍ରାଲ ବଣ୍ଡ। ସଂସଦୀୟ କ୍ଷେତ୍ର ହିସାବରେ ବିଜେପି ଠାରୁ 3 ଗୁଣା ଅଧିକ ପାଣ୍ଠି ଆସିଛି ବିଜେଡିକୁ। ନଜର ପକାନ୍ତୁ ଏହି ତଥ୍ୟ ଉପରେ। 2019 ଠାରୁ ବିଜେପି ଇଲେକ୍ଟ୍ରାଲ ବଣ୍ଡ ଆକାରରେ ପାଇଛି ମୋଟ 6060 କୋଟି ଟଙ୍କା। ଦେଶର ଜନସଂଖ୍ୟା ପାଖାପାଖି 148 କୋଟି, ଅର୍ଥାତ୍ ପ୍ରତି ଲୋକ ପିଛା ବିଜେପିର ଇଲେକ୍ଟ୍ରାଲ ବଣ୍ଡ 43.69 ଟଙ୍କା। ସେପଟେ ବିଜେଡି 2019 ପରଠାରୁ ଇଲେକ୍ଟ୍ରାଲ ବଣ୍ଡ ଆକାରରେ ପାଇଛି 775 କୋଟି ଟଙ୍କା। ଓଡ଼ିଶାର ଜନସଂଖ୍ୟା 4.5 କୋଟି, ସେହି ହିସାବରେ ଦେଖିବାକୁ ଗଲେ ଜଣିଏ ଲୋକ ପିଛା ବିଜେଡି ପାଣ୍ଠି ପାଇଛି 175 ଟଙ୍କା। ଅର୍ଥାତ୍ ବିଜେପିର ପ୍ରତି ଲୋକ ପିଛା ଇଲେକ୍ଟ୍ରାଲ ବଣ୍ଡ ଠାରୁ ବିଜେଡିର ପାଣ୍ଠି ରାଶି 4 ଗୁଣ ଅଧିକ ବୋଲି ନିଜ ଏକ୍ସ ପୋଷ୍ଟରେ ଦର୍ଶାଇଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ସେହିପରି ବିଜେଡି ତଳକୁ ରହିଛି ଟିଏମ୍ସି। ସେହିପରି ଜାତୀୟ ଦଳ କଂଗ୍ରେସର ପ୍ରତି ବ୍ୟକ୍ତି ପିଛା ଇଲେକ୍ଟ୍ରାଲ ବଣ୍ଡ ହେଉଛି 10.23 ଟଙ୍କା। ଏବେ ଆସନ୍ତୁ ଲୋକସଭା ଆସନକୁ ନେଇ ଇଲେକ୍ଟ୍ରାଲ ବଣ୍ଡର ଗଣିତ ଉପରେ ନଜର ପକାଇବା। ଦେଶରେ 543 ଲୋକସଭା ଆସନକୁ ହିସାବକୁ ନେଲେ ବିଜେପି ପ୍ରତି ଲୋକସଭା ଆସନ ପିଛା ପାଉଛି 11.16 କୋଟି ଟଙ୍କା। ସେହିପରି ଓଡ଼ିଶାର 21 ଲୋକସଭା ଆସନ ହିସାବରେ ବିଜେଡି ପାଉଛି 36.90 କୋଟି ଟଙ୍କାର ଇଲେକ୍ଟ୍ରାଲ ବଣ୍ଡ, ଯାହାକି ବିଜେପି ଠାରୁ ପ୍ରାୟ 3 ଗୁଣା ଅଧିକ। ସେହିଭଳି ନିୟମ ଅନୁସାରେ ଗୋଟିଏ ରାଜନୈତିକ ଦଳ ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ସର୍ବାଧିକ 95 ଲକ୍ଷ ଖର୍ଚ୍ଚ କରିପାରିବେ, କିନ୍ତୁ ବିଜେଡି ଏହାର 36 ଗୁଣା ଅର୍ଥାତ୍ 36 କୋଟିରୁ ଅଧିକ ପାଣ୍ଠି ସଂଗ୍ରହ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।